ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ମୁଖ୍ୟ ପ୍ରଶ୍ନ ଆଲୋଚନା କରିବା। ଆମେ ଆଲୋଚନା କରୁଥିବା ପ୍ରଶ୍ନ ମଧ୍ୟରୁ କେତୋଟି ମେଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଆସିଅଛି ଓ ଏ ବର୍ଷ ବହୁଳ ମାତ୍ରାରେ ଆସିବାର ସମ୍ଭାବନା ଅଛି। ଚାଲ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କୁହାଯାଏ? ଏ. ପ୍ରତିକାରକ, ବି. ପ୍ରତିଜାରକ, ସି. ଉତ୍ପ୍ରେରକ, ଡି. କୌଣସିଟି ନୁହେଁ। ଉତ୍ତର ପ୍ରତିଜାରକ। ପ୍ରଶ୍ନ ନମ୍ବର 2, ଯେଉଁ ପ୍ରକ୍ରିୟାରେ ଧାତୁକୁ ଘେରି ରହିଥିବା ଉପାଦାନ ଯେପରି ଜଳୀୟ ବାଷ୍ପ, ଅମ୍ଳ ଆଦି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ତାକୁ ଧୀରେ ଧୀରେ କ୍ଷୟ କରନ୍ତି ତାକୁ କ'ଣ କୁହାଯାଏ? ଏ. ସଂକ୍ଷାରଣ, ବି. କ୍ରମକ୍ଷୟ, ସି. ଉଭୟ ଏ ଓ ବି, ଡି. କୌଣସିଟି ନୁହେଁ। ଉତ୍ତର ଉଭୟ ଏ ଓ ବି। ପ୍ରଶ୍ନ ନମ୍ବର 3, ଯେଉଁ ପ୍ରକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଏ. ବିସ୍ଥାପନ, ବି. ଅବକ୍ଷେପଣ, ସି. ଜାରଣ, ଡି. ବିଜାରଣ। ଉତ୍ତର ଅବକ୍ଷେପଣ। ପ୍ରଶ୍ନ ନମ୍ବର 4, ଯେଉଁ ସବୁ ପ୍ରକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ କ'ଣ କୁହାଯାଏ? ଏ. ତାପଶୋଷୀ, ବି. ତାପଗ୍ରାହୀ, ସି. ଏ ଓ ବି ଉଭୟ, ଡି. କୌଣସିଟି ନୁହେଁ। ଉତ୍ତର ଏ ଓ ବି ଉଭୟ। ପ୍ରଶ୍ନ ନମ୍ବର 5, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉପାଦାନ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଏ. ବିଘଟନ ପ୍ରତିକ୍ରିୟା, ବି. ସଂଶ୍ଳେଷଣ ପ୍ରତିକ୍ରିୟା, ସି. ବିସ୍ଥାପନ ପ୍ରତିକ୍ରିୟା, ଡି. କୌଣସିଟି ନୁହେଁ। ଉତ୍ତର ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରଶ୍ନ 6, ଏହି ସମୀକରଣଟି କି ପ୍ରକାର ପ୍ରତିକ୍ରିୟା? ଏ. ସଂଶ୍ଳେଷଣ, ବି. ଦ୍ୱୈତ ବିସ୍ଥାପନ, ସି. ବିଘଟନ, ଡି. ବିସ୍ଥାପନ। ଉତ୍ତର ବିଘଟନ। ପ୍ରଶ୍ନ ନମ୍ବର 7, କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହେଲେ କ'ଣ ଉତ୍ପନ୍ନ ହୁଏ? ଏ. କଲି ଚୂନ, ବି. ସମିତ ଚୂନ, ସି. ଜିଙ୍କ, ଡି. କୌଣସିଟି ନୁହେଁ। ଉତ୍ତର ସମିତ ଚୂନ। ପ୍ରଶ୍ନ ନମ୍ବର 8, ସୋଡ଼ିୟମ ଯେତେବେଳେ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ ସୋଡ଼ିୟମ ଯେତେବେଳେ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ କ'ଣ ତିଆରି ହୁଏ? ଏ. ସୋଡ଼ିୟମ ପ୍ଲସ୍ ଅକ୍ସିଜେନ୍, ବି. ସୋଡ଼ିୟମ ପ୍ଲସ୍ ହାଇଡ୍ରୋଜେନ୍, ସି. ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍, ଡି. ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଅକ୍ସିଜେନ୍। ଉତ୍ତର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 9, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏ. ବିସ୍ଥାପନ, ବି. ବିଘଟନ, ସି. ସଂଶ୍ଳେଷଣ, ଡି. କୌଣସିଟି ନୁହେଁ। ଉତ୍ତର ବିସ୍ଥାପନ। ପ୍ରଶ୍ନ ନମ୍ବର 10, ଲୁହାରେ କଲଙ୍କି ଲାଗିବା ଏହା କି ପ୍ରକାର ଉଦାହରଣ? ଏ. ଜାରଣ, ବି. ସଂକ୍ଷାରଣ, ସି. ସଢ଼ା ଅବସ୍ଥା, ଡି. ବିଜାରଣ। ଉତ୍ତର ସଂକ୍ଷାରଣ। ଆଜି ପାଇଁ ଏତିକି। ଧନ୍ୟବାଦ।